କଅଁଳିଆ ସେ ଛୋଟ ପିଲାଟି ଗୁମ୍ଫା ଭିତରକୁ ଗଲା ଝପଟି। ରାକ୍ଷସ ସେଠି ଥିଲେ 32, ପିଲାଟି ସେଠାରେ ହେଲା ଯେ ପେଶୀ। ରକତ ବହିଲା ଧାର ଧାର, କହରେ ଚାଟ ନାମ ତାହାର। ଉତ୍ତର ଖିଲିପାନ। ଏଭଳି ସ୍ଥାନରେ ଘର କରିଅଛି, ସେହି ଯାଉଥାଏ ଆସୁଥାଏ, ନ ଦେଖନ୍ତି କେହି। ଉତ୍ତର ନିଶ୍ୱାସ। ପାଞ୍ଚ ମାଲିକର ଚାକର ମୁହିଁ, ଜିଭ ଦୁଇ ପାଲ ସାପ ନୁହଁଇ, ହନୁ ନୁହେଁ ମୋର କାଲିଆ ମୁହଁ, ମୋତେ ନ ଜାଣିଲେ ପାଠୁଆ ନୁହଁ। ଉତ୍ତର କଲମ। ଘିରି ଘିରି ଚାଲେ ଉପର ପାଟି, ତଳ ପାଟି ଥାଏ କାମୁଡ଼ି ମାଟି। ଉତ୍ତର କଲମ। ଏମିତି କେଉଁ ଜିନିଷ ଅଛି, ଯାହା ଯେତେ ବେଶୀ ହେବ ତୁମେ ସେତିକି କମ୍ ଦେଖିପାରିବ? ଉତ୍ତର ଅନ୍ଧାର। ମୁଁ ଯେତେବେଳେ ପର୍ଯ୍ୟନ୍ତ ଖାଉଥାଏ, ସେତେବେଳେ ଯାଏ ବଞ୍ଚିଥାଏ, କିନ୍ତୁ ଯେତେବେଳେ ପାଣି ଦିଆଯାଏ ମରିଯାଏ। ମୁଁ କିଏ? ଉତ୍ତର ନିଆଁ। ମୁଁ ଗୋଟିଏ ଅଜବ ଜିନିଷ, ଯେତେ ବେଶୀ ଖଟିବି ଛୋଟ ହେଉଥିବି। ମୁଁ କିଏ? ଉତ୍ତର ମହମବତୀ।